ହଜବେଣ୍ଡଙ୍କ ସହ ଝଗଡ଼ା ହେଇଥିଲା ତ, ମୁଁ ଜଣକୁ ଭଲ ପାଉଥିଲି ତ ପଳେଇ ଯାଇଥିଲି। 5 ଦିନ ରହିଲି। 5 ଦିନରେ ତ ପାଣି ମରିଗଲା, ପଳେଇ ଆଇଲୁ ପୁରୁଣା ଘଇତା ପାଖକୁ। ଏବେ କଣ କହୁଛି, ନେବେନି ନା? ସିଏ ମନା କରୁଛନ୍ତି ନେବେନି ବୋଲି। ତତେ ନବ, ଆଉ ଥରେ କଣ ସେ ଗାଣ୍ଡରେ କିଳା ବସେଇ ବୋଲି କି? ବର୍ତ୍ତମାନ ଚାହୁଁଥିଲି ଘରେ ଆସିବ। ଚିହ୍ନା ପଡୁଛି ଏମିତି ଇନଷ୍ଟାରୁ। କଣ କଲାବେସନ ଆକ୍ସେପ୍ଟ ହେଲାନି? କଣ କଣ ଚାହୁଁଛନ୍ତି? ମୁଁ ଏବେ ନ୍ୟାୟ ଚାହୁଁଛି ନା। रुक, तेरे को बताते, तेरी माँ की चुत्ती। ତତେ ନ୍ୟାୟ ନୁହେଁ, ତତେ ଏଇଭଳିଆ ଗୋଟେ ବାଣ୍ଡ ଯେମିତି ତୋର ନା ଛେଲି ଯିବ। टपाटप टपाटप, मालूम ना? ସିଏ ତ ମତେ ନେବେନି। ଭାସିଗଲା ସେଇଠୁ। ଏଇଭଳିଆ କେତେଟା ରାଣ୍ଡି ଅଛନ୍ତି ଆମ ଓଡ଼ିଶାରେ। ସ୍ୱାମୀ ନାଁରେ ଶଙ୍କା ସିନ୍ଦୁର ପିନ୍ଧୁଛନ୍ତି, ଉପରେ ଉପରେ ଧନ ସୁନା କହୁଛନ୍ତି ସ୍ୱାମୀକୁ। ବିଚରା ନିରୀହ ସ୍ୱାମୀ ତମ ପାଇଁ ରାତି ଦିନ ମେହନତ କରୁଛି। କିଏ ଧରମ ଭାଇ କହିକି ଘଇତା କଲାଣି ତ ଆଉ କିଏ ପୁରୁଣା ଲଭର ସାଥିର ଘଇତା କଲାଣି। ଏଭଳିଆ ରାଣ୍ଡିକୁ ନା କେବେ ବି ବିଶ୍ୱାସ କରିବନି ମୋ ଭାଇମାନେ, ନହେଲେ ଜୀବନ ସାରା ପସ୍ତେଇବ। ଆଙ୍କର ଦୟା ଧର୍ମ କିଛି ନାହିଁ। ଯିଏ ଯାଉଛି ମୋ ଭାଇମାନେ, ତାକୁ ଗାଣ୍ଡର ଗୁଣ୍ଠା ମାରିକି ତାକୁ ବିଦା କର। क्या बात है सर, क्या बात है सर, क्या बात, ये बात है। ତମେ ଭାବୁଥିବ ସେ ବାପା ମା ପରିବାରକୁ ଛାଡ଼ିକି ଆସିଛି, ହେଲେ ସେମାନେ ସେସବୁ ଦୟା ଧର୍ମ ତାଙ୍କ ପାଖରେ ନାହିଁ। ତାଙ୍କର ଖାଲି ଗୋଟିଏ ଜଣା, କେତେ ମୋଟା ଆଉ କେତେ ଲମ୍ବା, ଯେମିତି ଟାଇଟ୍ ହେଇକି ପଡ଼ ପଡ଼ ହେଇକି ଯିବ। समझ रहे हो, समझ रहे हो आप? ଧନ୍ୟବାଦ ଦେବି ସେଇ ଭାଇଙ୍କୁ, ଏଇଭଳିଆ ରାଣ୍ଡିକୁ ସେ ରିସିଭ୍ କରିନାହାନ୍ତି।